ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମଞ୍ଜୁଗିରିକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପାଚିଲା କଦଳୀ ଚୋପାରୁ ପ୍ରସ୍ତୁତ ଗୋଟିଏ ରେସିପି ନେଇ ଆସିଛି। ଆସନ୍ତୁ ଦେଖିବା ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, କଦଳୀ ଏହିପରି ଭାବରେ ପାଚିଥିବ। ଯଦି ବେଶୀ ପାଚି ଯାଇଥାଏ ତେବେ ତା'ର ଚୋପା ଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଦାଗ ଦାଗ ହୋଇଯାଇଥାଏ। ସେପରି କଦଳୀ ଆମେ ଆଣିବାନି, ଏହିପରି କଦଳୀରେ ପ୍ରସ୍ତୁତ କରିବା। କଦଳୀରୁ ଚୋପା ମୁଁ ଛଡ଼େଇ ନେଲି, ଯେତିକି ଆବଶ୍ୟକ ସେତିକି ଛଡ଼େଇଲି। ଏବେ ଆମେ ମସଲା ପ୍ରସ୍ତୁତ କରିବା, ସେଥିପାଇଁ ମୁଁ ନେଇଛି 1 ଚାମଚ ପୋସ୍ତ, ଶୁଖିଲା ଲଙ୍କା 3ଟି, 1/2 ଚାମଚ ଜିରା, 1 ଚାମଚ ଧଳା ସୋରିଷ ଆଉ ରସୁଣ। ଏଗୁଡ଼ିକୁ ମୁଁ ଭଲ ଭାବରେ ପେଷ୍ଟ କରିନେବି। ମୁଁ କଦଳୀ ଚୋପାକୁ ଭଲ ଭାବରେ କାଟି ନେଇଛି, ଛୋଟ ଛୋଟ କାଟି ନେଇଛି, ପରିଷ୍କାର କରି ତାକୁ ଧୋଇ ନେଲି। ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ଜିରା, ଟମାଟୋ ଗୋଟେ କାଟି ନେଇଛି, ମସଲା ଯେଉଁ ପେଷ୍ଟ କରିଥିଲି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଆମେ ସୋରିଷ ତେଲରେ ପ୍ରସ୍ତୁତ କରିବା। କରେଇ ଗରମ ହେଲା ପରେ ମୁଁ ସେଠି ସୋରିଷ ତେଲ ଦେଲି, ଜିରା ଦେଲି ତେଲରେ, ଜିରା ଆମର ଫୁଟିଗଲା, ସେଠି ପିଆଜ କଟା ଦେଲି। ଏଇଠି ଦେଖନ୍ତୁ, ପିଆଜ କଟା ପକାଇଲା ବେଳକୁ ମୋ ହାତ ଲାଗିଯାଇଥିଲା କରେଇରେ। ପିଆଜକୁ ମୁଁ ଭଲ ଭାବରେ ଭାଜି ନେଲି, ତା'ର ରଙ୍ଗ ବ୍ରାଉନ୍ କଲର୍ ହୋଇଗଲା। ଏବେ ମୁଁ କାଟି ରଖିଥିବା କଦଳୀ ଚୋପାକୁ କରେଇରେ ଦେଇଦେଲି ଓ ତାକୁ ଭଲ ଭାବରେ ମୁଁ ଭାଜି ନେବି। ଆପଣମାନେ ଭାବୁଥିବେ ପାଚିଲା କଦଳୀ ଚୋପାରୁ ପ୍ରସ୍ତୁତ କରିଥିବା ରେସିପି କିପରି ଲାଗିବ, କିନ୍ତୁ ଥରେ ପ୍ରସ୍ତୁତ କରି ଦେଖିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଘଡ଼ଣୀ ଲଗାଇ ଆମେ କଦଳୀ ଚୋପାକୁ ଭାଜିବା, ଯେମିତି କଦଳୀ ଚୋପା ଆମର ଭଲ ଭାବରେ ସିଝିଯିବ। କିଛି ସମୟ ଭାଜିଲା ପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ଆମେ ତ ପାଚିଲା କଦଳୀ ଖାଇ ଚୋପାକୁ ପ୍ରାୟ ଫୋପାଡ଼ି ଦେଉ, ସେଇ ଚୋପାରୁ ମଧ୍ୟ ସ୍ୱାଦିଷ୍ଟ ରେସିପି କିପରି ଭାବରେ ପ୍ରସ୍ତୁତ କରିହେବ ଦେଖନ୍ତୁ। ଆମେ କଦଳୀ ଚୋପାକୁ ନ ଫୋପାଡ଼ି ଏହିପରି ଭାବରେ ବନେଇବା। ମୁଁ ଘଡ଼ଣୀ ଲଗାଇ ତାକୁ ଭଲ ଭାବରେ ଭାଜି ନେଲି। କିଛି ସମୟ ଭାଜିଲା ପରେ ଗୋଟେ କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେଲି, ତାକୁ ମଧ୍ୟ ଭଲ ଭାବରେ ମିଶାଇ ନେଲି। ଟମାଟୋ ଆମର ସିଝିବା ଯାଏଁ ତାକୁ ଆମେ ଭଲ ଭାବରେ ଭାଜିବା। ଏହି ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଦେଖିବେ, ଭଲ ଲାଗିଲେ ଲାଇକ୍ ସେୟାର କରିଦେବେ। ରେସିପିଟି ପ୍ରସ୍ତୁତ କରିସାରିଲା ପରେ କିପରି ଲାଗିଲା କମେଣ୍ଟ କରି ମୋତେ ଜଣାଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଟମାଟୋ ଆମର ଭଲ ଭାବରେ ସିଝିଗଲା, ମୁଁ ସେ ପେଷ୍ଟରୁ 2 ଚାମଚ ଏଠି ଦେଲି। ତାପରେ ତାକୁ ଭଲ ଭାବରେ ମିଶାଇ ନେବି। ଏଠି ମୁଁ ପାଣି ଜମା ବ୍ୟବହାର କରିନି ଦେଖନ୍ତୁ, କାହିଁକି ନା କଦଳୀ ଚୋପାକୁ ଧୋଇଲା ପରେ ପାଣି ଅଂଶ କିଛି ରହିଯାଇଥିଲା, ତେଣୁ ମୁଁ ପାଣି ଜମା ଏଠି ବ୍ୟବହାର କରିନି। ତାକୁ 5 ମିନିଟ୍ ମିଡିୟମ ଆଞ୍ଚରେ ମୁଁ ଭଲ ଭାବରେ ଭାଜି ନେଲି। ଦେଖନ୍ତୁ ଭଲ ଭାବରେ ପୁରା ଭାଜି ହୋଇଗଲା। ଆପଣମାନେ ଥରେ ଘରେ ନିଶ୍ଚୟ ପ୍ରସ୍ତୁତ କରିବେ ରେସିପିଟିକୁ। ଏବେ ଆମ ରେସିପି ପ୍ରସ୍ତୁତ ହୋଇଗଲା। ଏଇ ଦେଖନ୍ତୁ, ପାଚିଲା କଦଳୀ ଚୋପାରୁ ପ୍ରସ୍ତୁତ କଦଳୀ ଚୋପା ଚଡ଼ଚଡ଼ି। ଏଇ ଦେଖନ୍ତୁ, ଆମ ବାଡ଼ିରେ କିଛି କଦଳୀ ଗଛ ଲାଗିଛି, ସେଇଠି 2ଟି ବଡ଼ ବଡ଼ କଦଳୀ କାନ୍ଧି ହୋଇଛି ଦେଖନ୍ତୁ। ଏଇ କଦଳୀ ପୂଜା କଦଳୀ, କାନ୍ଧି ବହୁତ ବଡ଼ ବଡ଼ ହୁଏ ଏଠି। ଦେଖନ୍ତୁ କେତେ କଦଳୀ ଗଛ ଲାଗିଛି।